ଦିନ ହେବ ସୋସିଆଲ ମିଡ଼ିଆରେ ଆପଣମାନେ ଏଇ ଝିଅର ଫଟୋ ନିଶ୍ଚିତ ଭାବରେ ଭାଇରାଲ ହେବାର ଦେଖିବାକୁ ପାଉଥିବେ। କାରଣ ଯେତେବେଳେ ଜାଣିବେ ଆପଣମାନେ ଏଇ ଝିଅ କ'ଣ କରିଛି, ଆପଣ କେବେ ବି ସାବାସୀ ନ ଦେଇ କେବେ ବି ରହିପାରିବେନି। ଆସନ୍ତୁ ମୁଁ ଡିଟେଲ୍ସ ଜଣେଇବି ଏଇ ଝିଅର କାହାଣୀ କ'ଣ ରହିଛି। ଇଏ ହେଉଛନ୍ତି 15 ବର୍ଷିଆ ଜ୍ୟୋତି କୁମାରୀ, ଯିଏ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି ଆଉ ଗୁରୁଗ୍ରାମରେ ରହୁଥିଲେ। ତାଙ୍କ ବାପା ପଛପଟେ ଦେଖନ୍ତୁ ସାଇକେଲରେ ବସନ୍ତି ପାଶ୍ୱାନ। ପାଶ୍ୱାନ ଜଣେ ହେଉଛନ୍ତି ଅଟୋ ଡ୍ରାଇଭର। ସେମାନେ ଗୁରୁଗ୍ରାମରେ ରହି ଅଟୋ ଚଳାଉଥିଲେ, କିନ୍ତୁ ହଠାତ୍ ସେମାନେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ବାପା ମଧ୍ୟ ବହୁତ ଜୋରରେ ଆହତ ହୋଇଥିଲେ। ଗୋଟିଏ ପଟେ ଦୁର୍ଘଟଣାର ଶିକାର, ଅନ୍ୟପଟେ ଲକଡାଉନ ଯୋଗୁଁ ତାଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଜୋରରେ ବିଗିଡ଼ି ଯାଇଥିଲା, ଫଳରେ ସେମାନେ ଉପାୟ ଶୂନ୍ୟ ହୋଇଯାଇଥିଲେ। ତାପରେ ସେମାନେ ଭାବିଥିଲେ ଯେ, ବାପ ଝିଅ ଭାବିଥିଲେ, ନାହିଁ ସେମାନେ ଗାଁକୁ ଫେରି ଆସିବେ। କିନ୍ତୁ ଗାଁକୁ କେମିତି ଫେରିବେ, ସେତିକି ଯିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଯାହା ବି ପଇସା ଥିଲା ଗୋଟେ ଗାଟେକି, ସେମାନେ ସାଇକେଲଟିଏ ହିଁ କିଣିପାରିଥିଲେ। ଏଇ ଝିଅ ଜ୍ୟୋତି କୁମାରୀ, ତାଙ୍କ ବାପା ଯେହେତୁ ଅସୁସ୍ଥ ଥିଲେ, ସେଥିପାଇଁ ସେମାନେ ସାଇକେଲରେ 1200 କିଲୋମିଟର ସାଇକେଲରେ ଘରକୁ ବସାଇ, ମାନେ ସାଇକେଲରେ ବସାଇ ତାଙ୍କ ଘରକୁ ଆଣିକି ପହଞ୍ଚାଇଥିଲେ ତାଙ୍କ ବାପାଙ୍କୁ ଏଇ 15 ବର୍ଷିଆ ଜ୍ୟୋତି କୁମାରୀ। ଏଥିପାଇଁ ତାଙ୍କୁ ଚାରିଆଡ଼ୁ ସାହସିକତାର ମାନେ ବାର୍ତ୍ତା ମଧ୍ୟ ମିଳୁଛି, ସେଥିପାଇଁ ମଧ୍ୟ ତାଙ୍କୁ ପୁରସ୍କାର ମଧ୍ୟ ମିଳିଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସରକାର ରହିଛନ୍ତି, ତାଙ୍କୁ 1,00,000 ଟଙ୍କା ପୁରସ୍କାର ମଧ୍ୟ ଦେଇଛନ୍ତି ତାଙ୍କର ଜ୍ୟୋତିଙ୍କର ଏଇ ସାହସିକତା ପାଇଁ। ତାହା ସହିତ ଆପଣ ଏ ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଝିଅ ଇଭା। ଇଭା ମଧ୍ୟ ତାଙ୍କର ଯେଉଁ ପୋଷ୍ଟ କରି କହିଛନ୍ତି, ଏମିତି ସାହସିକତା ଝିଅ ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ, ଏମିତି ସାହସିକତା ଝିଅ ରହିବା ନିଶ୍ଚିତ ଭାବରେ ଦରକାର ଦେଶ ପାଇଁ, ଆମ ଭାରତୀୟଙ୍କ ପାଇଁ। ମେ 10 ତାରିଖ ଦିନ ଜ୍ୟୋତି ସାଇକେଲରେ ବାପାଙ୍କୁ ବସାଇ ଗୁରୁଗ୍ରାମ ଯାତ୍ରା ଆରମ୍ଭ କରିଥିଲେ। ମେ 16ରେ ହିଁ ଗାଁରେ ପହଞ୍ଚିଥିଲେ। 7 ଦିନ ଧରି ବାପାଙ୍କୁ ସାଇକେଲରେ ବସାଇ ଦୀର୍ଘ 1200 କିଲୋମିଟର ଯାତ୍ରା କରିଥିଲେ ଜ୍ୟୋତି, ଯାହାକୁ ନେଇ ସେ ଏବେ ଚାରିଆଡ଼େ ଚର୍ଚ୍ଚା। ଜ୍ୟୋତିଙ୍କର ଏହି ସାହସିକତା ପାଇଁ ହିଁ ଯେଉଁ ସାଇକେଲ ଫେଡେରେସନ୍ ରହିଛି, ତ ସିଏ ବି ତାଙ୍କୁ ମାନେ ଅଫର୍ ଦେଇଛି ମାନେ ତାଲିମ ନେବା ପାଇଁ। ଯଦି ଜ୍ୟୋତି ଆପରେ ଯଦି ଲକଡାଉନ୍ ଖୋଲେ, ନିଶ୍ଚିତ ଭାବରେ ଦିଲ୍ଲୀ ଯିବା ପାଇଁ ତାଙ୍କର ଆସିଛି ମାନେ ଅଫର୍ ଆସିଛି ସାଇକେଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ। ଯଦି ସାଇକେଲିଂ ଫେଡେରେସନ୍ ପକ୍ଷରୁ ଏଭଳି ପ୍ରସ୍ତାବ ପରେ ଯଦି ଜ୍ୟୋତି ସେଥିପାଇଁ ବହୁତ ଖୁସି ଅଛନ୍ତି, କାରଣ ଲକଡାଉନ୍ ହଟିବା ପରେ ସେ ଦିଲ୍ଲୀ ଯିବାର ସୂଚନା ମଧ୍ୟ ରହିଛି। ଖାଲି ସାଇକେଲ ଫେଡେରେସନ୍ ପକ୍ଷରୁ ନୁହେଁ, ଜ୍ୟୋତିଙ୍କୁ ବହୁତ ଆଡ଼ୁ ପ୍ରଶଂସାର ଛୁଅ ଜୁଟିଛି, ଯାହା ଆପଣମାନେ ଦେଖିପାରୁଥିବେ ଏ ଫଟୋରେ। ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭା ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତା ସହିତ ଆମ ଭାରତରେ ଯେଉଁ ବଡ଼ ବଡ଼ ମାନେ ବରିଷ୍ଠ ନେତା ଅଛନ୍ତି, ସମସ୍ତେ ରାଜନେତା ଅଛନ୍ତି, ତ ସମସ୍ତେ ତାଙ୍କୁ ମାନେ ସାହସିକତା ପାଇଁ ସମସ୍ତେ ତାଙ୍କୁ ପୁରସ୍କାର ମାନେ କରିଛନ୍ତି ବା ସାହସିକତାକୁ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ 15 ବର୍ଷିଆ ନାବାଳିକା ଯିଏ ରହିଛନ୍ତି ଜ୍ୟୋତି କୁମାରୀ, ନିଶ୍ଚିତ ଭାବରେ ସେ ପ୍ରଶଂସାର ଯୋଗ୍ୟ, କାରଣ ଜଣେ ଅସୁସ୍ଥ ବାପାକୁ 1200 କିଲୋମିଟର ଗୋରୁଗାଁରୁ ଆଣିକି ପହଞ୍ଚାଇବା ନିଶ୍ଚିତ ଭାବରେ ମାନେ ଇଏ ସାହସିକତାର ପରିଚୟ ନିଶ୍ଚିତ ଭାବରେ ଦେଉଛି। ପୁଣି ଦୁଃଖ ତା ଭିତରେ ବି ରହିଛି, କାରଣ ସେମାନଙ୍କ ପାଖରେ ସେତିକି ପଇସା ହିଁ ନଥିଲା ଖାଇବା ପାଇଁ କିମ୍ବା ପିଇବା ପାଇଁ ସେତିକି ନଥିଲା, ତ ଏତେ କଷ୍ଟ କରି ତାଙ୍କ ବାପାଙ୍କୁ ଆଣିକି ଘରେ ପହଞ୍ଚାଇ ପାରିଛନ୍ତି, ପୁଣି ସାହସିକତାର ମାନିବାକୁ ନିଶ୍ଚିତ ଭାବରେ ପଡ଼ିବ। ତ ଆପଣମାନଙ୍କର ବର୍ତ୍ତମାନ କାମ ରହିଲା, ଆପଣମାନେ ଜ୍ୟୋତି କୁମାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।